Student, welcome to Sunand Guruji YouTube channel. ପିଲାମାନେ, ଲାଷ୍ଟ କ୍ଲାସ୍ ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଥିଲେ। ଆଜି ତା'ର ଦ୍ୱିତୀୟ ଅଧ୍ୟାୟ ଶୋଷଣ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପିଲାମାନେ, ଆଉ ଡେରି ନକରି ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆରମ୍ଭ କରିବା। ପିଲାମାନେ, ଶୋଷଣର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ତାହେଲେ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ପିଲାମାନେ, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର, ଏଇ ଦୁଇଟାକୁ ପୃଥକ କରେ କିଏ? ତାହେଲେ କ'ଣ ହେବ ଏଇଟାର ସଠିକ୍ ଆନ୍ସର୍ ହେବ? ପିଲାମାନେ, ମଧ୍ୟଛଦା ହେବ। ଠିକ୍ ଅଛି, ତାର ସଠିକ୍ ଆନ୍ସର୍ ହେଇଯିବ ମଧ୍ୟଛଦା। 2 ନମ୍ବର, କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ପିଲାମାନେ, ଆମର ଯେଉଁ ରେସ୍ପିରେଟୋରୀ ସିଷ୍ଟମ୍ ରହିଛି, କେଉଁଟା ଆର ଅଂଶବିଶେଷ ନୁହେଁ? ଦେଖିବା କ'ଣ ହେବ। ପିଲାମାନେ, ନାସାପଥ ଅଛି, ଗଲେଟ୍ ଅଛି, ଗ୍ରସନୀ ଅଛି, ଫୁସଫୁସ୍ ଅଛି। ତାହେଲେ ସଠିକ୍ ଆନ୍ସର୍ ଆର କ'ଣ ହେଇଯିବ? ଆର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ ଗଲେଟ୍। ଠିକ୍ ଅଛି, ସଠିକ୍ ଆନ୍ସର୍ ହେଇଯିବ ଆର ଗଲେଟ୍। 3 ନମ୍ବର କ୍ୱେଶ୍ଚିନ୍, ମାଇଟ୍ରୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ପିଲାମାନେ, ଆମର ଯେଉଁ ମାଇଟ୍ରୋକଣ୍ଡ୍ରିଆ ଅଛି କୋଷରେ, ମାଇଟ୍ରୋକଣ୍ଡ୍ରିଆ ଯେଉଁଟାକୁ ଆମର କ'ଣ ଶକ୍ତି କେନ୍ଦ୍ର ବୋଲି କହନ୍ତି, ମାଇଟ୍ରୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟାଟା ଆମର ସଂଗଠିତ ହୋଇଥାଏ? କେଉଁ ପ୍ରକ୍ରିୟା? ଅପସନ୍ ଅଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଗ୍ଲାଇକୋଲିସିସ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଜାରଣ ଓ ବିଜାରଣ। କ'ଣ ହେଇଯିବ ତାହେଲେ ଆର ସଠିକ୍ ଆନ୍ସର୍ ହେଇଯିବ? ପିଲାମାନେ, ସାଇଟ୍ରିକ୍ ଅମ୍ଳ ଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକେଲ ଯେଉଁଟା ଆମେ କହୁଛେ। 4 ନମ୍ବର କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ପିଲାମାନେ, ଆମର ଗ୍ଲାଇକୋଲିସିସ୍ ଯେଉଁଟା ରହିଲା, ସେଇଟା ଜୀବକୋଷର କେଉଁଠି ସଂଗଠିତ ହୋଇଥାଏ? ଅପସନ୍ ଅଛି ନ୍ୟୁଷ୍ଟି, ମାଇଟ୍ରୋକଣ୍ଡ୍ରିଆ, କୋଷ ଜୀବକ, କୋଷ ଝିଲ୍ଲି। କେଉଁଠି ତାହେଲେ ହେବ? ପିଲାମାନେ, ଆମର ଏଇଟା ଆମର କୋଷ ଜୀବକ ଯେଉଁ ରହିଲା, କୋଷ ଜୀବକରେ ଆମର ଗ୍ଲାଇକୋଲିସିସ୍ଟା ହୋଇଥାଏ। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଗ୍ଲୁକୋଜ୍ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ପିଲାମାନେ, ଆମର ଯେଉଁ ଗ୍ଲୁକୋଜଟା ରହିଛି, ଠିକ୍ ଅଛି, ଯେଉଁଟାକି ଆମର ଶ୍ଵେତସାର ବିଭାଜନରେ ହେଇଥାଏ, ଗ୍ଲୁକୋଜ୍ ଯେଉଁ ଆସିଥାଏ ଆମର C6H12O6 ଯେଉଁଟା ଆମେ କହୁଛେ, ଠିକ୍ ଅଛି, ଗ୍ଲୁକୋଜ୍ ଅଣୁଟା ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ଏଇଟା ଆମର କ୍ୱେଶ୍ଚିନ୍ ଅଛି। କ'ଣ ହେବ ତାହେଲେ ଏଇଟା? ଆମର ଏସିଟଲ୍ କୋଏନଜାଇମ୍ ଅଛି, ପାଇରୁବିକ୍ ଅମ୍ଳ ଅଛି, ଲାକ୍ଟିକ୍ ଅମ୍ଳ ଅଛି, ଇଥାନଲ୍ ଅଛି। ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପାଇରୁବିକ୍ ଅମ୍ଳ। ପିଲାମାନେ, ଯେଉଁଟା ଆମେ ପାଇରୁବିକ୍ ଏସିଡ୍ ବି କହୁଛେ ଇଂରାଜୀରେ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ତାହେଲେ କ'ଣ ହେଇଯିବ ଆର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଶ୍ୱାସନଳୀର ଦ୍ୱାରଟା ଆମେ ଏବେ ଟିକେ ପୂର୍ବରୁ ଗୋଟେ ଦେଖିଲେ କ୍ୱେଶ୍ଚିନ୍। ତାହେଲେ କ'ଣ ହେଇଯିବ? ଗଲେଟ୍ ହେଇଯିବ ଆର ସଠିକ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଅଛି ଆମର କପାଟିକା, ଗ୍ଲଟିସ୍, ଗ୍ରସନୀ, କିନ୍ତୁ ଆମର ସଠିକ୍ ଆନ୍ସର୍ ହେବ ଗଲେଟ୍। ତାପରେ 7 ନମ୍ବର କ୍ୱେଶ୍ଚିନ୍, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ମାନେ ଯେତେବେଳେ ଶୀତ ସୁପ୍ତି, ଶୀତ ଦିନେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ସମସ୍ତେ ଜାଣିଛ ପିଲାମାନେ, ଆମର କ'ଣ ହେଇଯିବ ତାହେଲେ ଆର ସଠିକ୍ ଆନ୍ସର୍ ହେଇଯିବ ଆର ଚର୍ମ ଦ୍ୱାରା। କାହା ଦ୍ୱାରା? ଚର୍ମ ଦ୍ୱାରା। କ'ଣ କରିଥାଏ? ଶୀତ ସୁପ୍ତି ବେଳେ ବେଙ୍ଗ ଶ୍ୱାସକ୍ରିୟା କରିଥାଏ ତା'ର ରେସ୍ପିରେସନଟା। 8 ନମ୍ବର ପିଲାମାନେ ଦେଇଛି କ୍ୱେଶ୍ଚିନ୍, ପାଣିରେ ରହୁଥିବା କୁମ୍ଭୀର ଓ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସମସ୍ତେ ଜାଣିଛନ୍ତି ପିଲାମାନେ ଏହାର ଆନ୍ସର୍। ଠିକ୍ ଅଛି, କ'ଣ ହେଇଯିବ ତାହେଲେ? ପାଣିରେ ଯେଉଁ ଆମର କୁମ୍ଭୀର ରହୁଛି, କଇଁଚ ରହୁଛି, ସେଇଟା କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କ'ଣ ହେଇଯିବ ତାହେଲେ ଏହାର ସଠିକ୍ ଆନ୍ସର୍? ଗାଲିସି ଅଛି, ଫୁସଫୁସ୍ ଅଛି, ଚର୍ମ ଅଛି, ଶ୍ୱାସରନ୍ଧ୍ର ଅଛି। ତାହେଲେ କ'ଣ ହେଇଯିବ ଏଇଟା? ଆର ସଠିକ୍ ଆନ୍ସର୍ ହେଇଯିବ ଆମର ଫୁସଫୁସ୍ ଦ୍ୱାରା। କାହା ଦ୍ୱାରା? ଫୁସଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପିଲାମାନେ, ମାଛ କଥା ହେଇ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଗାଲିସି ଦ୍ୱାରା। 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ପିଲାମାନେ, ଆମର ଖାଦ୍ୟର ଯେଉଁ ଜାରଣ ଘଟୁଛି, ଶକ୍ତିମୋଚନ ହେଉଛି, ଶକ୍ତିର ଅବକ୍ଷୟ ହେଉଛି, ଅଙ୍ଗାରକାମ୍ଳ ଆମର ନିର୍ଗମନ ହେଉଛି, ସେଇଟା କେଉଁଠି ଆମର ସାଧିତ ହୋଇଥାଏ? ସେ ଦେଇଛି ପାକସ୍ଥଳୀରେ, ମାଇଟ୍ରୋକଣ୍ଡ୍ରିଆ ନା କୋଷ ନା କ୍ଷୁଦ୍ରାନ୍ତ। କେଉଁଠାରେ ହେଇଥାଏ? ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପିଲାମାନେ, ଆମର କୋଷରେ ହେଇଥାଏ। ପିଲାମାନେ, ସମସ୍ତେ ମନେ ରଖିବ ପିଲାମାନେ, କୋଷ ଯେଉଁଟା ଆମର ରହିଲା, ଏଇ କୋଷରେ ହିଁ ଆମର ସବୁ ଖାଦ୍ୟର ଜାରଣ ହେଇଥାଏ, ଶକ୍ତି ମୋଚନ ହେଇଥାଏ, ଅଙ୍ଗାରକାମ୍ଳ ନିର୍ଗମନ ଏଇଠି ସବୁ ହେଇଥାଏ। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅମ୍ଳଜାନ ଅଭାବରୁ ପେଶୀକୋଷ ଶୋଷଣର ଉତ୍ପାଦଟା କ'ଣ? କ'ଣ ହେବ ପିଲାମାନେ ଏହାର ସଠିକ୍ ଆନ୍ସର୍? ଅମ୍ଳଜାନ ଯେତେବେଳେ ଅଭାବ ହେଇଯାଉଛି, ପିଲାମାନେ, ଯେତେବେଳେ ଆମେ ଦେଖ, ଯେତେବେଳେ ଆମେ ଦୌଡ଼ୁଛେ, ଠିକ୍ ଅଛି, କି ଥକି ଯାଉଛେ ପିଲାମାନେ କୌଣସି କାମ କରିକି, ସେ ସମୟରେ କ'ଣ ହେଉଛି? ଆମ ଶରୀରକୁ ପିଲାମାନେ ଅମ୍ଳଜାନର ଆବଶ୍ୟକତାଟା ବେଶୀ ଥାଏ। ଠିକ୍ ଅଛି, ଯେତେବେଳେ ଅମ୍ଳଜାନର ଅଭାବଟା ଦେଖାଯାଏ ଆମ ଶରୀରରେ, ସେତେବେଳେ ଆମର କ'ଣ ହୁଏ? ପେଶୀ କୋଷରେ ଆମର କ'ଣ ଅମ୍ଳଜାନ ଅଭାବରୁ ଆମର ଲାକ୍ଟିକ୍ ଏସିଡ଼୍ଟା ଫର୍ମେସନ୍ ହୁଏ, ଯେଉଁଟାକି ଆମର କହନ୍ତି କ'ଣ ଲାକ୍ଟିକ୍ ଅମ୍ଳ। ଠିକ୍ ଅଛି, ଠିକ୍ ଅଛି, ଏଇଟା ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅମ୍ଳଜାନ ଅଭାବରୁ ପେଶୀକୋଷ ଶୋଷଣର ଉତ୍ପାଦଟା କ'ଣ ଆମର ଲାକ୍ଟିକ୍ ଅମ୍ଳଟା ହେବ। ଠିକ୍ ଅଛି, ତାପରେ ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ'ଣ ଦେଇଛି? 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ପିଲାମାନେ କ'ଣ ଦେଇଛି? 1953 ମସିହାରେ ଯେଉଁ ସାଇଟ୍ରିକ୍ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ତାହେଲେ କ'ଣ ହେଇଯିବ? ମେଲଭିନ୍ କେଲଭିନ୍ ଅଛି, ହାନ୍ସ କ୍ରେବ୍ସ ଅଛି, ବ୍ଲାକମ୍ୟାନ୍ ଅଛି, ଫନିଲ୍ ଅଛି। କ'ଣ ହେଇଯିବ? ଆର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ ହାନ୍ସ କ୍ରେବ୍ସ। କ୍ରେବ୍ସ ସାଇକେଲ ପଢ଼ିଥିବେ ସମସ୍ତେ। ଠିକ୍ ଅଛି, ଅନ୍ଧକାର ଚକ୍ରରେ ହାନ୍ସ କ୍ରେବ୍ସ ହେବ, କ୍ରେବ୍ସ ସାଇକେଲ ଯେଉଁଟା ଆମର ସେଇ କରିଥିଲେ। ତାପରେ ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? ବହୁତ ସହଜ କ୍ୱେଶ୍ଚିନ୍ ଦେଇଛି ପିଲାମାନେ। ଆମେ ଜାଣିଛେ ସ୍ୱଚ୍ଛ ଚୂନ ପାଣିକି କେଉଁ ଗ୍ୟାସ୍ଟା ଆମର ଦୁଧିଆ ରଙ୍ଗ କରେ? ଅମ୍ଳଜାନ ତ କରିବନି, ଉଜାନ ବି ନୁହେଁ, ଯବକ୍ଷାରଜାନ ବି ନୁହେଁ। ତାହେଲେ ସଠିକ୍ ଆନ୍ସର୍ ଆର କ'ଣ ହେଇଯିବ? ଅଙ୍ଗାରକାମ୍ଳ କରିଥାଏ। ଠିକ୍ ଅଛି, ଆମର କ'ଣ ଲେଖିବା? ଆର ସଠିକ୍ ଆନ୍ସର୍ ଅଙ୍ଗାରକାମ୍ଳ ବୋଲି ଲେଖିବା। 13 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହୋଇଥାଏ? ଠିକ୍ ଅଛି ପିଲାମାନେ, ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇସାରିଲା ପରେ ଗିଳୁଛେ। ଠିକ୍ ଅଛି, ସେ ଗିଳିଲା ବେଳେ ଯେଉଁ ଶ୍ୱାସ ଦେଇଛି କାହା ଦ୍ୱାରା ଶ୍ୱାସନଳୀର ଦ୍ୱାରଟା ବନ୍ଦ ହୋଇଥାଏ? ଆମ ଶ୍ୱାସନଳୀର ଦ୍ୱାରଟା କାହା ଦ୍ୱାରା ବନ୍ଦ ହୋଇଥାଏ? ଅଧିଜିହ୍ୱା ଦ୍ୱାରା। ସଠିକ୍ ଆନ୍ସର୍ ସମସ୍ତେ ମନେ ରଖିବେ ପିଲାମାନେ, ଅଧିଜିହ୍ୱା ଦ୍ୱାରା। ତାପରେ 14 ନମ୍ବର କ୍ୱେଶ୍ଚିନ୍, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ସମସ୍ତେ ଜାଣିଛ ପିଲାମାନେ ଅସରପାଟା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଦେଇଛି ଆମର ଫୁସଫୁସ, ଶ୍ୱାସରନ୍ଧ୍ର, ଗାଲି, ଚର୍ମ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଅସରପା କାହା ଦ୍ୱାରା? ଶ୍ୱାସରନ୍ଧ୍ର ଦ୍ୱାରା ଆମର ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି, ତାହେଲେ ଆର ସଠିକ୍ ଆନ୍ସର୍ ଶ୍ୱାସରନ୍ଧ୍ର ଲେଖିବ। ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ପିଲାମାନେ ଦେଇଛି ଆମର ଯେଉଁ ଖାଦ୍ୟରୁ ଜୈବ ରାସାୟନିକ କ୍ରିୟାଟା ପ୍ରକ୍ରିୟାଟା ହେଉଛି, ସେଥିରୁ ଯେଉଁ ଉତ୍ପନ୍ନ ହେଉଥିବା ଶକ୍ତିଟା କେଉଁ ଅଣୁ ଦ୍ୱାରା ଆମର ଏଠି ଦେଇଛି ବାନ୍ଧି ହେଇକି ରହେ? କେଉଁ ଅଣୁ? NADH ହେବନି, FADH ବି ହେବନି, ସାଇଟ୍ରିକ୍ ଏସିଡ଼୍ ହେବନି। ତାହେଲେ କ'ଣ? ATP ଦ୍ୱାରା ପିଲାମାନେ ଆମର ବାନ୍ଧି ହୋଇଥାଏ। ATP ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ। ATPର ଯେତେବେଳେ ଯଦି ଫୁଲ୍ ଫର୍ମ ପଚାରିବ କ'ଣ ଲେଖିବ ପିଲାମାନେ? Adenine triphosphate. ଠିକ୍ ଅଛି, ଏଥିରେ 3ଟା ଫସ୍ଫେଟ୍ ଅଣୁ ଥାଏ ପିଲାମାନେ ATPରେ। 16 ନମ୍ବର କ୍ୱେଶ୍ଚିନ୍, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? 16 ନମ୍ବର କ'ଣ କ୍ୱେଶ୍ଚିନ୍ ଦେଇଛି ପିଲାମାନେ? ଆମ ରକ୍ତରେ ହିମୋଗ୍ଲୋବିନ୍ ଅଣୁଟା କେଉଁଥିରେ ଥାଏ? ହିମୋଗ୍ଲୋବିନ୍ ଅଣୁଟା ପିଲାମାନେ ଆମର କେଉଁଥିରେ ଥାଏ? ରକ୍ତରେ, ରକ୍ତରେ ଆମର ପିଲାମାନେ ଏହାର ଲୋହିତ ରକ୍ତ କଣିକାରେ ଥାଏ, ଯେଉଁଟାକୁ ଆମେ RBC ବୋଲିକି ବି କହିଥାଉ। କ'ଣ ବୋଲି କହିଥାଉ? RBC ବୋଲି କହୁ, ରେଡ୍ ବ୍ଲଡ଼ ସେଲ୍। ସେଇଥିପାଇଁ ତ ଏଇଟା ଲୋହିତ ରକ୍ତ କଣିକା ବୋଲି ଆକୁ କୁହାଯାଉଛି। ଠିକ୍ ଅଛି, 17 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି ଶୋଷଣର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ପିଲାମାନେ ଯେତେବେଳେ ଆମର ଶୋଷଣ ହେଉଛି, ଶୋଷଣ ସମୟରେ ସେ ଦେଇଛି ପ୍ରଥମ ପର୍ଯ୍ୟାୟରେ ଆମର କ'ଣ ହେଉଛି? ସୁରାସାର କିଣନ ହେଉଛି, ନା ଗ୍ଲାଇକୋଲିସିସ୍ ହେଉଛି, ନା ସାଇଟ୍ରିକ୍ ଅମ୍ଳ ଚକ୍ର ହେଉଛି, ନା ଇଲେକ୍ଟ୍ରନଟା ପରିବହନ ହେଉଛି। ଠିକ୍ ଅଛି, ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଯେତେବେଳେ ଶୋଷଣ ହେଉଛି ସେ ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟରେ ଆମର କ'ଣ ଗ୍ଲାଇକୋଲିସିସ୍ ହେଉଛି। ଏଇଟା ସମସ୍ତେ ମନେ ରଖିବେ, କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ବି। କ'ଣ ହେଉଛି ଶୋଷଣ ପ୍ରଥମ ପର୍ଯ୍ୟାୟରେ? ଗ୍ଲାଇକୋଲିସିସ୍ ହେଉଛି। ଆଉ ଗୋଟେ ବହୁତ ସହଜ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା କାହାକୁ କୁହାଯାଉଛି ପିଲାମାନେ? ଆମେ ଜାଣିଛେ ଶକ୍ତି ମୁଦ୍ରା ଯେତେବେଳେ କଥା ପଡ଼ିଛି, ଏଠି ଶକ୍ତି ମୁଦ୍ରାଟା ଆମକୁ ATPକୁ ବୋଲି କୁହାଯାଏ। ଠିକ୍ ଅଛି, ଆଡେନାଇନ୍ ଟ୍ରାଇଫସ୍ଫେଟ୍ ATP କ'ଣ କୁହାଯାଏ? ଶକ୍ତି ମୁଦ୍ରା ବୋଲି କୁହାଯାଏ। ଆଉ ଏଇଠି ଯଦି ପଚାରିଥିବ ପିଲାମାନେ ଶକ୍ତି କେନ୍ଦ୍ର ବୋଲି କାହାକୁ କୁହାଯାଏ, ଏଠି କ'ଣ ଲେଖିବ ପିଲାମାନେ? ମାଇଟ୍ରୋକଣ୍ଡ୍ରିଆ। କ'ଣ ଲେଖା ହେବ? ମାଇଟ୍ରୋକଣ୍ଡ୍ରିଆ। ଠିକ୍ ଅଛି, ମାଇଟ୍ରୋକଣ୍ଡ୍ରିଆ ବୋଲି ଲେଖିବ। ଠିକ୍ ଅଛି, ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଆମ ଶରୀରର କେଉଁଟି ଏକ ଲସିକାବ ଅଙ୍ଗ? ଠିକ୍ ଅଛି ପିଲାମାନେ, ଆର କ୍ୱେଶ୍ଚିନ୍ ଦେଇଛି କ'ଣ? ଆମ ଶରୀରରେ କେଉଁଟି ଏକ ଲସିକାବ ଅଙ୍ଗ? ଲସିକାବ ଅଙ୍ଗ କ'ଣ ହେବ ପିଲାମାନେ ଆମର ଆ ଭିତରେ? ସ୍ୱରତନ୍ତ୍ରୀ, ଟନସିଲ୍, ଗ୍ରସନୀ, ଫୁସଫୁସ। କେଉଁଟା ହେବ? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଟନସିଲ୍ ପିଲାମାନେ। ଟନସିଲ୍ଟା ଆମର ହେଉଛି ଗୋଟେ ଲସିକାବ ଅଙ୍ଗ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିବ। ତାପରେ 20 ନମ୍ବର, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଠିକ୍ ଅଛି, ବେଙ୍ଗର ଯେଉଁ ଲାର୍ଭାଟା ପିଲାମାନେ ଲାର୍ଭା ଅବସ୍ଥାରେ ଯେତେବେଳେ ଥାଏ, ସେଇଟା ଦେଇ ସେତେବେଳେ ସେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କାହା ଦ୍ୱାରା ଶ୍ୱାସକ୍ରିୟା କରେ ସେହି ସମୟରେ ବେଙ୍ଗ? ଗାଲି ଦ୍ୱାରା। ସମସ୍ତେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଠିକ୍ ଅଛି, ବେଙ୍ଗ ଲାର୍ଭା ସମୟରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଶୀତ ନିଦ୍ରା ବେଳେ କେଉଁଥିରେ? ଚର୍ମ ଦ୍ୱାରା। ମନେ ରଖିବେ। 21 ନମ୍ବର କୋଶ୍ଚିନ୍, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? ପିଲାମାନେ, କୋଶ୍ଚିନ୍ ଅଛି, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? କ'ଣ ହେବ ତାହେଲେ ଆର ସଠିକ୍ ଆନ୍ସର୍? ପିଲାମାନେ ଦେଖ, ପିଲାମାନେ, ଆ ପୂର୍ବରୁ ଗୋଟେ କୋଶ୍ଚିନ୍ ଆମେ ପଢ଼ିଥିଲେ। ଠିକ୍ ଅଛି, ଆମର ମାଂସପେଶୀ ଯେତେବେଳେ ଅମ୍ଳଜାନ ଅଭାବ ହେଉଛି, ସେତେବେଳେ କେଉଁ ଏସିଡ୍ ଆମର ମାଂସପେଶୀରେ ଫର୍ମେସନ୍ ହେଉଛି ପିଲାମାନେ, ତିଆରି ହେଉଛି? Lactic acid. Exactly ସେଇ କୋଶ୍ଚିନ୍ଟାକୁ ପିଲାମାନେ ଟିକେ ବୁଲେଇକି ପଚାରିଛି, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ଆମର? ଲାକ୍ଟିକ୍ ଏସିଡ୍ ହେଇଯିବ। ପିଲାମାନେ, ଯେତେବେଳେ ଆମେ ବହୁତ ପରିଶ୍ରମ କରିଦେଉଛେ, କ୍ଳାନ୍ତ ହେଇଯାଉଛେ, ସେହି ସମୟରେ କ'ଣ ହେଉଛି? ଆମ ଶରୀରକୁ ବହୁ ପରିମାଣର ଅମ୍ଳଜାନର ଆବଶ୍ୟକତା ପଡ଼ୁଛି। ଯେତେବେଳେ ସେ ଅମ୍ଳଜାନର ଆବଶ୍ୟକତାର ପୂରଣ ହୋଇପାରୁନି, ସେ ସମୟରେ କ'ଣ ହେଉଛି? ଆମର ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେଉଛି ବା ତିଆରି ହେଉଛି। ଆଉ ଯେଉଁ ଯେଉଁ ଲାକ୍ଟିକ୍ ଏସିଡ୍ ଅମ୍ଳ ଯୋଗୁଁ ଆମର କ'ଣ ହୋଇଥାଏ? ମାଂସପେଶୀରେ ବାକୁଲା ହୋଇଥାଏ। ଠିକ୍ ଅଛି, ତାପରେ ତାପରେ କୋଶ୍ଚିନ୍ ପିଲାମାନେ, 22 ନମ୍ବର କୋଶ୍ଚିନ୍, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଏଇଟା ସମସ୍ତେ ଜାଣିଛୁ ପିଲାମାନେ, ବହୁତ ସହଜ କୋଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଟିପି ଯେତେବେଳେ ବାୟୁ ଉପଜୀବୀ ଶୋଷଣ ମାନେ କ'ଣ? ବାୟୁର ଉପସ୍ଥିତିରେ, ମାନେ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶୋଷଣଟା ହେଉଛି। ଠିକ୍ ଅଛି, ସେଥିରେ କେତେଟା ଅଣୁ, ଏଟିପି ଅଣୁ ଉତ୍ପନ୍ନ ହୁଏ? କେତେଟା ହେବ? ସଠିକ୍ ଆନ୍ସର୍ ହେଇଯିବାର 38ଟା। କେତେଟା? 38ଟା ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଆଚ୍ଛା, ଏଠି ଦେଇଛି କ'ଣ? ବାୟୁ ଅପଜୀବୀ ଶୋଷଣରେ କ'ଣ ଉତ୍ପନ୍ନ ହୁଏ? ହେଇଛି, ଦେଇଛି କ'ଣ? ବାୟୁ ଅପଜୀବୀ ଶୋଷଣରେ ଆମର କ'ଣ କ'ଣ ଉତ୍ପନ୍ନ ହୁଏ? କ'ଣ ହେଇଯିବ ଆମର ତାହେଲେ ସଠିକ୍ ଆନ୍ସର୍? ଦେଇଛି ଅଙ୍ଗାରକାମ୍ଳ, ଜଳ ନା, ଗ୍ଲୁକୋଜ୍ ଓ ପାଇରୁଭିକ୍ ଅମ୍ଳ। ତାପରେ ଗୋଟେ ଦେଇଛି ଇଥାନଲ୍ ଓ ଲାକ୍ଟିକ୍ ଅମ୍ଳ, ଅଙ୍ଗାରକାମ୍ଳ ଓ ଅମ୍ଳଜାନ। କ'ଣ ହେବ? ବାୟୁ ଅପଜୀବୀ ଶୋଷଣ ଆଗ ପ୍ରଥମେ ବୁଝେ ପିଲାମାନେ। ବାୟୁ ଅପଜୀବୀ ଶୋଷଣ ମାନେ କ'ଣ? ଯେଉଁଟାକି ଆମର ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଶୋଷଣ ହେଇଥାଏ। ଠିକ୍ ଅଛି, ତାହେଲେ ସେଥିରେ କ'ଣ ହେଇଯିବ? ଇଥାନଲ୍ ଆଉ ଲାକ୍ଟିକ୍ ଅମ୍ଳ ଆମର କ'ଣ ହେଇଥାଏ? ଉତ୍ପନ୍ନ ହୋଇଥାଏ। କ'ଣ ଲେଖିବ ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ ଇଥାନଲ୍, ଲାକ୍ଟିକ୍ ଅମ୍ଳ। ମନେ ରଖିବେ ସମସ୍ତେ। ତାପରେ କୋଶ୍ଚିନ୍ ନମ୍ବର 24 ଦେଖିବା। କେଉଁ ପ୍ରକାର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? ଭଲ କୋଶ୍ଚିନ୍ ଦେଇଛି ପିଲାମାନେ। କେଉଁ ପ୍ରକାର ଶୋଷଣରେ ଆମର କ'ଣ ସବୁଠାରୁ ଅଧିକ ଶକ୍ତିଟା ଆମର ମିଳିଥାଏ? ଅବଭିୟସଲି ପିଲାମାନେ, କେଉଁ ଶୋଷଣ ଆମର ହେବ? ବାୟୁ ଉପଜୀବୀ ଶୋଷଣ, ଯେଉଁଟାକି ଆମର ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ। ଠିକ୍ ଅଛି, ଅକ୍ସିଜେନ୍ ପ୍ରେଜେନ୍ସରେ ଯେଉଁ ଶୋଷଣଟା ହେଉଛି ଆମର ବାୟୁ ଉପଜୀବୀ ଶୋଷଣ, ସେଇଥିରେ ସବୁଠାରୁ ଶକ୍ତି ଅଧିକା କ'ଣ ହେଇଥାଏ ଆମର? ମିଳିଥାଏ। 25 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବକ୍ଷ ଗହ୍ୱର ସମ୍ମୁଖ ଭାଗରେ କ'ଣ ଥାଏ? ଠିକ୍ ଅଛି, ବକ୍ଷ ଗହ୍ୱର ମାନେ ଆମର ଛାତି ପିଲାମାନେ। ଛାତିରେ ସମ୍ମୁଖ ଭାଗରେ କ'ଣ ଥାଏ? ମଧ୍ୟ ଛାତି ଥାଏ ନା, ଏଇଟା ନଥିବ। ତାପରେ କ'ଣ ପଞ୍ଜରା ହାଡ଼ ଥାଏ କି ନା, ମେରୁଦଣ୍ଡ ବି ହେବ ନାହିଁ। ତାହେଲେ ଆର କ'ଣ ହେବ? ଷ୍ଟର୍ନମ୍ ହେବ ପିଲାମାନେ। ସମ୍ମୁଖ ଭାବରେ ମଝିରେ ଯେଉଁ ଆମର ହାଡ଼ଟା ଯାଇଥାଏ, ତାକୁ କୁହନ୍ତି ଷ୍ଟର୍ନମ୍। 26 ନମ୍ବର କୋଶ୍ଚିନ୍, ଶୋଷଣର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଭଲ କୋଶ୍ଚିନ୍ଟା ଦେଇଛି ପିଲାମାନେ। ଶୋଷଣର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଜଳ ଯେତେବେଳେ ପିଲାମାନେ ପ୍ରସ୍ତୁତ ହେଉଛି, ସେଇ ସମୟରେ କେଉଁ ପର୍ଯ୍ୟାୟଟା ଆମର ଚାଲିଥାଏ? ଇଲେକ୍ଟ୍ରନ୍ ପରିବହନ। ସମସ୍ତେ ମନେ ରଖିବେ ପିଲାମାନେ, ଇଲେକ୍ଟ୍ରନ୍ ପରିବହନ ସେତେବେଳେ ସେ ପର୍ଯ୍ୟାୟଟା ଚାଲିଥାଏ। 27 ନମ୍ବର କୋଶ୍ଚିନ୍, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଠିକ୍ ଅଛି, ଉଦ୍ଭିଦଟା ଆମର ତାହେଲେ କ'ଣ, କେଉଁ ପ୍ରକ୍ରିୟାରେ ପରିବେଶରୁ ଆମର କ'ଣ କରୁଛି? ଅମ୍ଳଜାନଟାକୁ ଗ୍ରହଣ କରୁଛି। ଠିକ୍ ଅଛି, କ'ଣ ହେବ ତାହେଲେ? ଏଇଟା ହେବ ବିସରଣ। ସମସ୍ତେ ମନେ ରଖିବେ, ଆଉ ସଠିକ୍ ଆନ୍ସର୍ ହେଇଯିବ କ'ଣ? ବିସରଣ। ତାହେଲେ ବିସରଣ ପ୍ରକ୍ରିୟାରେ ସେ କ'ଣ କରୁଛି? ପରିବେଶରୁ ଅମ୍ଳଜାନ ଉଦ୍ଭିଦ କ'ଣ କରୁଛି? ଗ୍ରହଣ କରୁଛି। ତାପରେ 28 ନମ୍ବର କୋଶ୍ଚିନ୍, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? କୋଶ୍ଚିନ୍ ଦେଇଛି ପିଲାମାନେ, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? କେଉଁଥିରେ ହେବ ଆମର? ଦେଇଛି, ଅପସନ୍ ଦେଇଛି ମାଇଟ୍ରୋକଣ୍ଡ୍ରିଆ, କୋଷଝିଲ୍ଲି, କ୍ରୋମୋଜୋମ୍, ପ୍ଲାଷ୍ଟଡ୍ ବା ଲବକ। ପ୍ଲାଷ୍ଟିଡ୍ ପିଲାମାନେ, ଏଇଟା ପ୍ଲାଷ୍ଟଡ୍ ଲେଖା ହେଇଛି, ପ୍ଲାଷ୍ଟିଡ୍, ଯେଉଁଟାକି ଆମେ ଲବକ ବୋଲି ଓଡ଼ିଆରେ କହୁ। ତାହେଲେ କେଉଁଥିରେ ହୁଏ ଆମର ଜାରଣ ପ୍ରକ୍ରିୟାଟା, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟାଟା? ଏଇଟା ମନେ ରଖିବେ, ମାଇଟ୍ରୋକଣ୍ଡ୍ରିଆରେ ହୋଇଥାଏ, ଯେଉଁଟାକି ଆମର ଶକ୍ତି କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ସେଇଠି ଆମର କ'ଣ ହୋଇଥାଏ? ଜୈବିକ ଜାରଣ ପ୍ରକ୍ରିୟାଟା ହୋଇଥାଏ। 29 ନମ୍ବର କୋଶ୍ଚିନ୍, 29 ନମ୍ବର କୋଶ୍ଚିନ୍ ଦେଇଛି ପିଲାମାନେ, ଫୁସଫୁସର କୋଟରିକାକୁ କ'ଣ ଘେରି କରି ରହିଥାଏ? ପିଲାମାନେ, ଆମର ଯେଉଁ ଫୁସଫୁସର ଯେଉଁ କୋଟରିକା ଗୁଡ଼ା ସବୁ ଅଛି, ତାକୁ ସେ ଦେଇଛି, ତା ଦେହରେ କ'ଣଟା ଘେରିକି ତା ଦେହରେ ଥାଏ? ଧମନୀ, ଶିରା, ରକ୍ତଚାଲକ, ମହାଶିରା। ତାହେଲେ କ'ଣ ହେଇଯିବ ଆର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ପିଲାମାନେ, ଆର ରକ୍ତଜାଲକ ହେଇଯିବ। ସମସ୍ତେ ମନେ ରଖିବେ ପିଲାମାନେ, ରକ୍ତଜାଲକଟା କ'ଣ କରିଥାଏ? ଆମର ଫୁସଫୁସର କୋଟରିକାକୁ କ'ଣ କରିଥାଏ? ଘେରି କରି ରହିଥାଏ। ତାପରେ 30 ନମ୍ବର କୋଶ୍ଚିନ୍, ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ଠିକ୍ ଅଛି, ତାହେଲେ କ'ଣ ହେବ ଏଠି? କୋଶ୍ଚିନ୍ର ଆନ୍ସର୍ ଆମର କ'ଣ ଦେଇଛି ଦେଖିବା। ହାଇଡ୍ରା ଆଉ ଯେଉଁ ଆମେ ଛିଦ୍ରାଳ ଜାତୀୟ ପ୍ରାଣୀ ରହିଲେ, ତାର ଶୋଷଣଟା କାହା ଦ୍ୱାରା ହୋଇଥାଏ ପିଲାମାନେ? ଦେଇଛି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ଗାଲି, ଶ୍ୱାସରନ୍ଧ୍ର, ବିଶେଷ ଶୋଷଣ ଅଙ୍ଗ। କ'ଣ ହେବ? ଗାଲି ଦ୍ୱାରା ତ ପିଲାମାନେ ହେବନି, ଶ୍ୱାସରନ୍ଧ୍ର ବି ଆମର ହେବନି। ଏଟାର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ପିଲାମାନେ। ଏ ଯେଉଁ ଅପସନ୍ ଦେଇଛି, ଏଥିରେ କିଛି ନାହିଁ, ନିର୍ଦ୍ଦିଷ୍ଟ ଅଙ୍ଗ ସେମିତି କିଛି ନାହିଁ ଯେଉଁଥିରେ କି ସେ କ'ଣ କରେ ପିଲାମାନେ, ସେ ଜାତୀୟ ପ୍ରାଣୀ କ'ଣ ଶୋଷଣ କରିଥାଏ। ଠିକ୍ ଅଛି, ଏ ଯେଉଁ ଦେଇଛି ଆ ଦେହରେ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ଲେଖିବ। ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁଟା ହେବ ସଠିକ୍ ଆନ୍ସର୍। ତାପରେ ପିଲାମାନେ, 31 ନମ୍ବର କୋଶ୍ଚିନ୍ ଦେଖିବା। 31 ନମ୍ବର କୋଶ୍ଚିନ୍ ଦେଇଛି, ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ ଦେଇଛି ଆମକୁ ଏଇଟା। ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଜାଣିଥିବ ପିଲାମାନେ ସମସ୍ତେ। କ'ଣ ହେବ? ଗାଲି ଦ୍ୱାରା ପିଲାମାନେ। ଗାଲି ଦ୍ୱାରା କ'ଣ କରେ? ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି ଏମାନେ ସମସ୍ତେ କ'ଣ କରନ୍ତି? ଶ୍ୱାସକ୍ରିୟା କରିଥାନ୍ତି। 32 ନମ୍ବର କୋଶ୍ଚିନ୍, କୋଷୀୟ ଶ୍ୱସନର କେତୋଟି ପର୍ଯ୍ୟାୟ ଥାଏ? କେତୋଟି ପର୍ଯ୍ୟାୟ ପିଲାମାନେ କୋଷୀୟ ଶ୍ୱସନର ଥାଏ? ତିନିଟା ପର୍ଯ୍ୟାୟ ଥାଏ। ମନେ ରଖିବେ ସମସ୍ତେ, କିଛି ଅସୁବିଧା ନାହିଁ, ବହୁତ ସହଜ କୋଶ୍ଚିନ୍ ଅଛି। 33 ନମ୍ବର କୋଶ୍ଚିନ୍, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କ'ଣ ହେବ ପିଲାମାନେ? ବହୁତ ସହଜ କୋଶ୍ଚିନ୍। ଆଉ ଥରେ କୋଶ୍ଚିନ୍ଟି ଦେଖ ପିଲାମାନେ, ଲେଖା ହେଇଛି, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଅଛି ଗେଣ୍ଡା, ସାପ, ମାଛ, ବେଙ୍ଗ। କ'ଣ ହେଇଯିବ ତାର ସଠିକ୍ ଆନ୍ସର୍? କ'ଣ ହେଇଯିବ ପିଲାମାନେ? ବେଙ୍ଗ ହେଇଯିବ ଆମର। କ'ଣ ହେଇଯିବ? ବେଙ୍ଗ ହେଇଯିବ ପିଲାମାନେ। ମନେ ରଖିବ, ବେଙ୍ଗ ଚର୍ମ ଦ୍ୱାରା ବି ଶ୍ୱାସକ୍ରିୟା କରେ, ଫୁସଫୁସ ଦ୍ୱାରା, ଗାଲି ଦ୍ୱାରା। ଠିକ୍ ଅଛି, ବିଭିନ୍ନ ଅବସ୍ଥାରେ, ତାର ଜୀବନ ଅବସ୍ଥାରେ ସେ କରିଥାଏ ଶ୍ୱାସକ୍ରିୟା। ଆହୁରି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ ଦେଇଛି ପିଲାମାନେ, ରିଲେଟ୍ କରି ଲେଖିବା ପାଇଁ ଦେଇଛି। ଶକ୍ତି ମୁଦ୍ରା ଆମର କାହାକୁ କୁହନ୍ତି? ଏଟିପିକୁ କୁହନ୍ତି। ସେମିତି ଦେଇଛି, ଶକ୍ତି କେନ୍ଦ୍ର କାହାକୁ କୁହନ୍ତି ପିଲାମାନେ? କହିଛି ମୁଁ, ବହୁତ ଥର ବି ରିପିଟ୍ କଲିଣି ପିଲାମାନେ, ମାଇଟ୍ରୋକଣ୍ଡ୍ରିଆକୁ କହନ୍ତି। ଠିକ୍ ଅଛି, ଶକ୍ତି ମୁଦ୍ରା କହୁଛେ ଏଟିପିକୁ, ଶକ୍ତି କେନ୍ଦ୍ର କହୁଛେ ମାଇଟ୍ରୋକଣ୍ଡ୍ରିଆକୁ। 35 ନମ୍ବର କୋଶ୍ଚିନ୍, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଠିକ୍ ଅଛି ପିଲାମାନେ, ଏଇଟା ତ ବହୁତ ସହଜ କୋଶ୍ଚିନ୍। ପିଲାମାନେ, ଯେଉଁ ବିଷୟ ଆମେ ପଢ଼ୁଛେ, ସେ ବିଷୟରୁ ହିଁ କୋଶ୍ଚିନ୍ ଦେଇଛି। କ'ଣ ହେବ ପିଲାମାନେ? ଆମର ଯେଉଁ ଖାଦ୍ୟରୁ ଶକ୍ତି ନିର୍ଗତ ହେଉଛି, ସେ ପ୍ରକ୍ରିୟାଟା କ'ଣ କହନ୍ତି? ଆମର ଶୋଷଣ ପ୍ରକ୍ରିୟାଟା ହିଁ କହନ୍ତି। ଠିକ୍ ଅଛି, ଏଇଟା ବହୁତ ସହଜ କୋଶ୍ଚିନ୍, ସମସ୍ତେ ମନେ ରଖିବେ ପିଲାମାନେ। ଯେଉଁ ବିଷୟ ଆମେ ପଢ଼ୁଛେ, ସେ ବିଷୟରେ ଏଇଟା ଦେଇଛି ଡେଫିନେସନ୍। ଖାଦ୍ୟରୁ ଯେଉଁ ପ୍ରକ୍ରିୟାରେ ଆମର ଶକ୍ତି ନିର୍ଗତ ହେଉଛି ପିଲାମାନେ, ତାକୁ ଆମେ ଶୋଷଣ ବୋଲି କହୁଛେ। 36 ନମ୍ବର କୋଶ୍ଚିନ୍, ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି ଆମର କ'ଣ? ଠିକ୍ ଅଛି ପିଲାମାନେ, ବହୁତ ସହଜ କୋଶ୍ଚିନ୍ ଅଛି। ପିଲାମାନେ, ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଠିକ୍ ଅଛି, ଖାଦ୍ୟ ଆଉ ପବନ ଆମର କ'ଣ, ଖାଦ୍ୟନଳୀ ଆଉ ଆମର ୱିଣ୍ଡ ପାଇପ୍ ଯେଉଁଟା ରହିଲା, ହେଲା, ଫୁଡ଼୍ ପାଇପ୍, ଏଇଟା ଗୋଟେ କନେକ୍ଟ ହେଇଛି ପିଲାମାନେ, ଶ୍ୱାସନଳୀଟା। ସେ କହିଲା କ'ଣ, ଯେତେବେଳେ ଆମେ କ'ଣ କରୁଛୁ ପିଲାମାନେ, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଓ ପବନକୁ ଖାଦ୍ୟନଳୀ ଆଉ ଶ୍ୱାସନଳୀକୁ ପ୍ରେରଣ କରୁଛି, ମାନେ ପଠଉଛି। କି କରୁଛି ଏଇଟା ହେବ? ଅଛି ଅପସନ୍ ଅଧିଜିହ୍ୱା, ଗଲେଟ୍, ଗ୍ଲଟିସ୍, ମଧ୍ୟଛାଦା। କ'ଣ ହେବ ତାହେଲେ ଆର ସଠିକ୍ ଆନ୍ସର୍ ହେବ ପିଲାମାନେ? ଅଧିଜିହ୍ୱା। କ'ଣ ହେବ? ଅଧିଜିହ୍ୱା ହେଇଯିବ। ଠିକ୍ ଅଛି ପିଲାମାନେ, ଭେରି ଗୁଡ୍। 37 ନମ୍ବର ଦେଖିବା ପିଲାମାନେ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ। କ'ଣ ହେଇଯିବ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି? ତାହେଲେ ଆମର କେଉଁ ଦେଇଛି, ଯେଉଁ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ, ସେଇଟା କ'ଣ ହେଇଯିବ ତାହେଲେ ଆର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ଆର ହେଇଯିବ ପିଲାମାନେ, ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍। ଠିକ୍ ଅଛି, ଗୋଟେ ପଜିଟିଭ୍ ଚାର୍ଜ ବାଲା ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଅଛି ଆମର ନେଗେଟିଭ୍। ଠିକ୍ ଅଛି, ଏଇ ଦୁଇଟା ଅଣୁ ଦ୍ୱାରା କ'ଣ ହେଇଛି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ଏଇ ବାହକ ଦେଇ ଅଣୁଟା ଗଠିତ ହେଇଥାଏ, ଅଣୁ ଦ୍ୱାରା ଗଠିତ ହୋଇଥାଏ। 38 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ, ଜଲ୍ଦି ଜଲ୍ଦି ଯିବା, 50ଟି କୋଶ୍ଚିନ୍ ଅଛି। ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକା ଥାଏ। ପିଲାମାନେ, ତୁମର ଦେଇଛି ଗୋଟେ, ଏଠି କୋଶ୍ଚିନ୍ ଦେଇଛି, ଶ୍ୱାସତନ୍ତ୍ର, ଯେଉଁ ବାଟେ ଆମେ ଶ୍ୱାସ ନେଉଛେ ପିଲାମାନେ, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକାଟେ ଥାଏ? ଭଏସ୍ ବକ୍ସ ଯେଉଁଟା ଆମେ କହୁଛେ, ଭଏସ୍ ବକ୍ସଟା ଆମର ଶ୍ୱାସତନ୍ତ୍ରର କେଉଁଠି ଥାଏ? କେଉଁଠି ଥାଏ? ତାହେଲେ ଆର ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେବ ପିଲାମାନେ, ଶ୍ୱାସ ନଳୀ। ଠିକ୍ ଅଛି, ମନେ ରଖିବେ ସମସ୍ତେ, ଶ୍ୱାସ ନଳୀରେ ଆମର କ'ଣ ଶ୍ୱାସତନ୍ତ୍ରର ସ୍ୱର ପେଟିକାଟା ଥାଏ। ତାପରେ 39 ନମ୍ବର କ୍ୱେଶ୍ଚିନ୍, ମାଇଟ୍ରୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ମନେ ରଖିବେ ସମସ୍ତେ, ମାଇଟ୍ରୋକଣ୍ଡ୍ରିଆର ଭିତରେ ଯେଉଁ ଆମର ରସପୂର୍ଣ୍ଣ ଅଂଶଟା ଯେଉଁ ରହୁଛି, ଠିକ୍ ଅଛି, ସେଇଟାକୁ ଆମର ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଠିକ୍ ଅଛି, ଷ୍ଟ୍ରୋମା, କ୍ରିଷ୍ଟି, କୋଷ ଯୁବକ ଏଗୁଡ଼ା କିଛି ହେବ ନାହିଁ, ମ୍ୟାଟ୍ରିକ୍ସ ବୋଲି କୁହାଯାଏ। 40 ନମ୍ବର କ୍ୱେଶ୍ଚିନ୍, କାହାର ଉପସ୍ଥିତିରେ ପାଇରୁବିକ ଅମ୍ଳ ମାଇଟ୍ରୋକଣ୍ଡ୍ରିଆ ଭିତର ମ୍ୟାଟ୍ରିକ୍ସକୁ ପ୍ରବେଶ କରେ? ପିଲାମାନେ, ଟିକେ ପୂର୍ବରୁ ପଢ଼ଉଥିଲି ଆମର, କେଉଁ କାହାର ଉପସ୍ଥିତିରେ ପାଇରୁବିକ ଅମ୍ଳ ହୁଏ, ମାନେ ଆମର ହେଇଥାଏ ପାଇରୁବିକ ଏସିଡ୍, କେଉଁ ପ୍ରକ୍ରିୟାରେ ଆମର ହେଇଥାଏ? ଏଇଟା କହିଥିଲେ ତୁମେ ସମସ୍ତେ ପିଲାମାନେ। କ'ଣ ହେବ ତା'ର? ଏହାର ହେଇଯିବ ଆନ୍ସର୍ ହେଇଯିବ କ'ଣ? କାହା ଉପସ୍ଥିତିରେ? ଅମ୍ଳଜାନର ଉପସ୍ଥିତିରେ। ଅମ୍ଳଜାନର ଉପସ୍ଥିତିରେ କ'ଣ ହେବ? ଆମର ପାଇରୁବିକ ଅମ୍ଳ ହେବ। 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ ମାନେ କ'ଣ? ସମ୍ବନ୍ଧ ନାହିଁ। ଠିକ୍ ଅଛି, କେଉଁ ଯୋଡ଼ାକୁ ଆମେ ଦେଖିବା ଯେଉଁଟାକି ସମ୍ବନ୍ଧ ଆମର ନାହିଁ? କ'ଣ ହେଇଯିବ? ଜୋକ, ଚର୍ମ। ପିଲାମାନେ, ଏଇଟା କ'ଣ ଶ୍ୱାସକ୍ରିୟା ହିସାବରେ ଦେଇଛି। ଜୋକ କେଉଁଥିରେ? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରୁଛି। ସାପ କ'ଣ? ଫୁସଫୁସ ଦ୍ୱାରା କରୁଛି। ଠିକ୍ ଅଛି, ଉଦ୍ଭିଦ ବି ଆମର ସ୍ତୋମ ଦ୍ୱାରା କରୁଛି, କିନ୍ତୁ ହାଇଡ୍ରା ପିଲାମାନେ ଆମର ଶ୍ୱାସରନ୍ଧ୍ର ଦ୍ୱାରା କରୁନି। ତାହେଲେ ଏଇଟା ହେବ ଆମର କ'ଣ? ଅସମ୍ବନ୍ଧିତ ହେଲା ଯୋଡ଼ା। ଅସମ୍ବନ୍ଧିତ ଯୋଡ଼ାରେ ହାଇଡ୍ରା କ'ଣ ହେବ? ଶ୍ୱାସରନ୍ଧ୍ର ହେବ ନାହିଁ। ତାପରେ 43 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟେ? କ'ଣ ହେବ ଆର ସଠିକ୍ ଆନ୍ସର୍? କିଏ କହିପାରିବ? କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟେ? କେଉଁ ପ୍ରକ୍ରିୟା ଦ୍ୱାରା? କ'ଣ ହେବ ପିଲାମାନେ ଏହାର ସଠିକ୍ ଆନ୍ସର୍? କିଏ କହିପାରିବ? ପ୍ରତିସରଣ ହେଇଯିବ ପିଲାମାନେ, ମନେ ରଖିବ ସମସ୍ତେ। ଠିକ୍ ଅଛି, କ'ଣ ହେବ? ପ୍ରତିସରଣ ହେଇଯିବ। ତାପରେ 43 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ବହୁତ ଥର କ୍ୱେଶ୍ଚିନ୍ ଆସିଲାଣି ରିପିଟ୍। ପେଶୀ କୋଷରେ ଅମ୍ଳଜାନର ଅଭାବରୁ ପାଇରୁବିକ ଅମ୍ଳ କେଉଁଥିରେ ପରିଣତ ହୋଇଯାଏ? ପିଲାମାନେ, କହିଥିଲି, ପେଶୀ କୋଷରେ କ'ଣ ହେଉଛି? ଯେତେବେଳେ ଆମେ କୌଣସି କାମ କରୁଛେ, ଥକି ଯାଉଛେ କି ଦୌଡ଼ା ଧାପଡ଼ କରୁଛେ, ଠିକ୍ ଅଛି, ସେହି ସମୟରେ ଆମର କ'ଣ ହେଉଛି? ଶରୀରକୁ ବହୁ ପରିମାଣର ଅମ୍ଳଜାନର ଆବଶ୍ୟକତା ହୁଏ। ହେଲା, ସେଇ ଅମ୍ଳଜାନଟା କ'ଣ ହୁଏ? ଆମର ପାଇରୁବିକ ଏସିଡ଼୍ରେ ପରିଣତ ହୋଇଛି। କିନ୍ତୁ କହିଲା କ'ଣ ଏଠି? ମାନେ ଆମର ଅମ୍ଳଜାନ ଅଭାବରୁ କ'ଣ ପାଇରୁବିକ ଅମ୍ଳଟା ଏଠି ଆଉ ନ ହେଇକି ସେଠି କ'ଣ ହେଇଯିବ? ଆମର ଲାକ୍ଟିକ୍ ଏସିଡ଼୍ ଫର୍ମେସନ୍ ହେବ, ଲାକ୍ଟିକ୍ ଅମ୍ଳ ଫର୍ମେସନ୍ ହେବ, ତିଆରି ହେବ। ଠିକ୍ ଅଛି, 44 ନମ୍ବର କ୍ୱେଶ୍ଚିନ୍ ଦେଖିବା। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ବୃଦ୍ଧି ହୋଇଥାଏ? ପିଲାମାନେ, ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଠିକ୍ ଅଛି, ସେହି ସମୟରେ ଆମର ବକ୍ଷ ଗହ୍ୱର ମାନେ ଆମ ଛାତିଟା, ହଁ, କେତେ ପ୍ରାୟ କେତେ ବୃଦ୍ଧି ପାଇଥାଏ? କେତେ ହେଇଯିବ ଏଇଟା ତାହେଲେ? 20%। ପିଲାମାନେ, ସମସ୍ତେ ମନେ ରଖିବ, ବହୁତ ସହଜ କ୍ୱେଶ୍ଚିନ୍। 20% ଉପରକୁ ଆମର କ'ଣ ବୃଦ୍ଧି ପାଇଥାଏ। ତାପରେ କ୍ୱେଶ୍ଚିନ୍ 45 ନମ୍ବର ଦେଖ ପିଲାମାନେ, କେଉଁ ଜୀବ କୋଷରେ ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ? ଆମେ ଜାଣିଛେ ପିଲାମାନେ, କ'ଣ ହେବ ତାହେଲେ? ସେ ଦେଇଛି କେଉଁ ଜୀବ କୋଷରେ, କେଉଁ ଜୀବ କୋଷରେ ପାଇରୁଭିକ ଅମ୍ଳଟା କ'ଣ ହେବ? 2ଟା କାର୍ବନଯୁକ୍ତ ଇଥାନଲ ହେବ, ଆମର 2 କାର୍ବନ ଇଥାନଲ, ଆଉ କ'ଣ ସୁରାସାରରେ ପରିଣତ ହେବ। କ'ଣ ହେବ ଏଇଟା? ଆମେ ଜାଣିଛେ ପିଲାମାନେ, ଆମର କ'ଣ ଇଷ୍ଟ ହିଁ କ'ଣ କରିଥାଏ? ଆମର ଜୀବକୋଷରେ କ'ଣ କରିଥିବ? ପାଇରୁଭିକ ଅମ୍ଳଟାକୁ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ କରିବ। ଆମେ ଜାଣିଛେ ଇଷ୍ଟର ଉପସ୍ଥିତିରେ ଆମର ହୁଏ ସୁରାସାର। ଠିକ୍ ଅଛି, ଏଇଟା ବି ଜାଣିଛେ। ତାହେଲେ ଆର ସଠିକ୍ ଆନ୍ସର୍ ଇଷ୍ଟ ହିଁ ହେଇଯିବ। 46 ନମ୍ବର କ୍ୱେଶ୍ଚିନ୍, କାହା ଯୋଗୁଁ ପାଇରୁଭିକ ଅମ୍ଳର ମାଇଟ୍ରୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ଠିକ୍ ଅଛି, କାହା ଯୋଗୁଁ ପାଇରୁଭିକ ଅମ୍ଳର ମାଇଟ୍ରୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରେ? ପିଲାମାନେ ଦେଖ, ଖାଲି କ୍ୱେଶ୍ଚିନ୍ ଟିକେ ବୁଲେଇକି ହିଁ ପଚାରିଛି, ଆଉ କିଛି ନାହିଁ ଏକା। କାହାର ଏଠି ଆମର ଜାଣିଛେ ଆମେ ସମସ୍ତେ, ଠିକ୍ ଅଛି, ଅମ୍ଳଜାନ ଉପସ୍ଥିତି ହେଲେ ହିଁ ପାଇରୁଭିକ ଅମ୍ଳଟା ହେବ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅମ୍ଳଜାନ ଉପସ୍ଥିତି ହିଁ ହେଇଯିବ, କିଛି କନଫ୍ୟୁଜ୍ ହେବାର ନାହିଁ। ଠିକ୍ ଅଛି, ଏଇଟା ଯେତେବେଳେ ଅମ୍ଳଜାନ ଉପସ୍ଥିତି ନ ହେବ, ତାହେଲେ କ'ଣ ହେଇଯିବ? ସେ ପାଇରୁଭିକଟା କ'ଣ ଲାକ୍ଟିକ୍ ଏସିଡ଼୍ର ଫର୍ମେସନ୍ ହେଇଯିବ, ଲାକ୍ଟିକ୍ ଏସିଡ଼୍ ହେଇଯିବ। 47 ନମ୍ବର, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି? ଜଳଚର ଜୀବ, ଯେଉଁମାନେ ଜଳରେ ରୁହନ୍ତି, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କେଉଁ କେଉଁ ପ୍ରକ୍ରିୟା ଆମର ସଠିକ୍ ଆନ୍ସର୍? ଅବଶୋଷଣ ଦେଇଛି, ବିସରଣ ଦେଇଛି, ପରାସରଣ ଦେଇଛି, ଉତ୍ସେଦନ ଦେଇଛି। କ'ଣ ହେଇଯିବ ତାହେଲେ? ଜଳଚର ପ୍ରାଣୀ ପାଇଁ ବିସରଣ ପ୍ରକ୍ରିୟାରେ ଏମାନେ କରନ୍ତି କ'ଣ? ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। 48 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? କାହା ଦ୍ୱାରା ପିଲାମାନେ? ଆମ ନାକପୁଡ଼ା ଯେଉଁ ଅଛି, ଦୁଇଟା ପୁଡ଼ା ଆମର ଅଛି, ତାର ଅଗ୍ରଭାଗଟା କାହା ଦ୍ୱାରା? ଏଇଟା ଦେଇଛି ଆମର ଅପସନ୍ ଦେଇଛି ଅସ୍ଥି, ଲିଗାମେଣ୍ଟ, ଟେଣ୍ଡନ୍, ଉପାସ୍ଥି। ପିଲାମାନେ, ଆମେ ଜାଣିଛେ କ'ଣ ହେଇଯିବ ଏଇଟା? ଉପାସ୍ଥି। ବହୁତ ନରମ ହାଡ଼ଟି। ତାପରେ ଆମର 49 ନମ୍ବର ଦେଖ, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଠିକ୍ ଅଛି। ଭୋକାଲ କର୍ଡ଼ ପିଲାମାନେ, ଯେତେବେଳେ ଆମର କମ୍ପନରୁ କ'ଣ ହୋଇଥାଏ? ଭୋକାଲ କର୍ଡ଼ଟା ଆମର କ'ଣ ଦ୍ୱାରା, ମାନେ କମ୍ପନ ଦ୍ୱାରା ଆମର କ'ଣ ହେବ? ଧ୍ୱନିଟା ପିଲାମାନେ ଆମର ସୃଷ୍ଟି ହେବ। ଠିକ୍ ଅଛି। ସାଉଣ୍ଡଟା ଏଇଠୁ ହିଁ ଆସିଥାଏ ଆମର ଭୋକାଲ କର୍ଡ଼ରୁ। ଠିକ୍ ଅଛି। ଆମେ ଯାହା କହୁଛେ, ସେଇଟା କ'ଣ ହେଉଛି? ଆମର ଭୋକାଲ କର୍ଡ଼ ଦେଇକି ଆସୁଛି ନା। ସେ ଭୋକାଲ କର୍ଡ଼ର କମ୍ପନ ହେଲାଠୁ କ'ଣ ହେଉଛି? ଧ୍ୱନି ଆମର ବାହାରୁଛି ବା ସୃଷ୍ଟି ହେଉଛି। 50 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଉ ଥରେ ପିଲାମାନେ ଦେଖ, ଗୋଟିଏ ଏଟିପି ଅଣୁ ଯେତେବେଳେ ଆମର ଭାଙ୍ଗୁଛି, ସେତେବେଳେ କ'ଣ ଏଡିପି ଓ ପିଆଇରେ ପରିଣତ ହେବା ପାଇଁକି ସେ କେତେ ଜୁଲ୍ ଶକ୍ତି ତାଙ୍କୁ ଦରକାର ହେଉଛି, ମାନେ ସରି, ଶକ୍ତି ଆମର ନିର୍ଗତ ହେଉଛି, ବାହାରୁଛି କେତେ ଶକ୍ତି? ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଅଛି 29.5, ବିରେ ଦେଇଛି 30.5, ସିରେ ଦେଇଛି 32.5, ଡିରେ ଦେଇଛି 35.5। କ'ଣ ହେବ ତାହେଲେ? ସଠିକ୍ ଆନ୍ସର୍ ହେଇଯିବ ଏହାର 30.5, 30.5। I Hope ପିଲାମାନେ, ତୁମମାନଙ୍କୁ ସବୁ ବୁଝା ପଡ଼ିଥିବ, ବୁଝିପାରିଥିବ। ଆଉ ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିଲେ ଆଉ ମୁଁ ସେ ଡାଉଟ୍କୁ ତୁମମାନଙ୍କର କ୍ଲିୟର୍ କରିପାରିବି। ଧନ୍ୟବାଦ। Thank you for watching. Stay tuned.